ଆଜ୍ଞା, ଯଦି ଆପଣ ଅଦର କାଷ୍ଟରେ ଭଲ ପାଉଛନ୍ତି, ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗୋଟେ ଝିଅର ଇଜ୍ଜତର ମୂଲ୍ୟ କ'ଣ ଜାତିପ୍ରଥା ଠାରୁ ଏତେ କମ୍? ଆପଣ କୁହନ୍ତୁ, ଭଲ ପାଇବାରେ ଜାତି ଆଗ ନା ଭଲ ପାଇଥିବା ସେ ମଣିଷର ଇଜ୍ଜତଟି ଆଗ? ସନ୍ଧ୍ୟା ଭଉଣୀ ସହ ଯାହା ହୋଇଛି, କ'ଣ ଠିକ୍ ହୋଇଛି? ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ନିଜ ମତ କମେଣ୍ଟରେ ଜଣେଇବେ। ଯଦି ଆପଣଙ୍କ କାହାଣୀରେ ଭିଡ଼ିଓ ବନେଇବା ପାଇଁ ଚାହୁଁଛନ୍ତି, ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ଫ୍ରେଣ୍ଡ ଲିଷ୍ଟରେ ସମସ୍ତଙ୍କୁ ସେୟାର କରି ମୋତେ କାହାଣୀ ଲେଖି ମେସେଜ କରନ୍ତୁ। ଆଜ୍ଞା, କାହାଣୀଟି ହେଉଛି ସନ୍ଧ୍ୟା ଭଉଣୀଙ୍କର। ତାଙ୍କ ଘର କଟକ। ସେ ଯାହାକୁ ଭଲ ପାଉଥିଲେ, ତାଙ୍କୁ ଶ୍ରଦ୍ଧାରେ ଗେହ୍ଲ ବୋଲି ଡାକୁଥିଲେ। ଦୁହିଁଙ୍କର ଦେଖା କଲେଜରେ ହୋଇଥିଲା, କିନ୍ତୁ ପ୍ରଥମେ ଫ୍ରେଣ୍ଡସିପ୍ ହିସାବରେ ଦୁହେଁ କଥା ହେଉଥିଲେ। 6 ମାସ, ବର୍ଷେ କଥା ଭିତରେ ସେ ପୁଅ ସନ୍ଧ୍ୟା ଭଉଣୀକୁ ପ୍ରଥମେ ପ୍ରପୋଜ କରିଥିଲେ, କିନ୍ତୁ ସନ୍ଧ୍ୟା ଭଉଣୀ ଏସବୁକୁ ଆକ୍ସେପ୍ଟ କରିନଥିଲେ। ଦୁହେଁ ଦିନ ରାତି ଏତେ ସାରା କଥା ହେଉଥିଲେ ଯେ ଦିନ କ'ଣ ରାତି କ'ଣ ଭୁଲି ଯାଉଥିଲେ। ସନ୍ଧ୍ୟା ଭଉଣୀ କାନ୍ଦି କାନ୍ଦି କହୁଥିଲେ, ଗୋଟେ ଦିନରେ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ଯେତିକି କଥା ନ ହେଉଥିଲେ, ଆମେ ତାର ଦୁଇ ଗୁଣା ହେଉଥିଲୁ। ଏମିତି କଥା ହେବା ଭିତରେ ମୁଁ ବି ତାଙ୍କୁ ଭଲ ପାଇ ବସିଥିଲି ଆଉ ତାଙ୍କୁ ମୋର ସବୁ କଥା ଜଣେଇଥିଲି। ସେ ବି ମୋତେ ତାଙ୍କର ସବୁ କଥା ଜଣେଇଥିଲେ। ଦୁହେଁ ଜାଣିଥିଲେ ଦୁହିଁଙ୍କର ଅଦର କାଷ୍ଟ ବୋଲି। ସନ୍ଧ୍ୟା ଭଉଣୀ ନିଜର ଫ୍ୟାମିଲିରେ କାଷ୍ଟକୁ ନେଇ କିଛି ପ୍ରୋବ୍ଲେମ୍ ନଥିଲା, କିନ୍ତୁ ସେ ଯାହାକୁ ଜୀବନ ପରି ଭଲ ପାଉଥିଲେ, ତାଙ୍କର ଟିକେ କାଷ୍ଟ ନେଇ ପ୍ରୋବ୍ଲେମ୍ ଥିଲା। ଆଉ ସେ ପୁଅ ସନ୍ଧ୍ୟାକୁ କହିଥିଲେ କି ଯେହେତୁ ତମର ଅଦର କାଷ୍ଟ, ମୁଁ ପ୍ରାଣପଣେ ଚେଷ୍ଟା କରିବି ମାଆଙ୍କୁ ବୁଝାଇବା ପାଇଁ ଆଉ ଘରେ ଯେମିତି ହେଲେ ବି ରାଜି କରିବି, କାହିଁକି ନା ତୁ ମୋ ଜୀବନ, ତତେ ଛାଡ଼ି ଗୋଟେ ମୁହୂର୍ତ୍ତ ବଞ୍ଚିବା ମୋ ଦେଇ ସମ୍ଭବ ନୁହେଁ। ଏମିତି ମିଠା ମିଠା କଥା କହି ମନ କିଣି ନେଉଥିଲେ। ସନ୍ଧ୍ୟା ଭଉଣୀ ତାଙ୍କ ପ୍ରେମରେ ଅନ୍ଧ ହୋଇଥିଲେ। ପୁଅ ଯାହା କହୁଥିଲେ, ସନ୍ଧ୍ୟା ଭଉଣୀ ତାକୁ ମାନି ନେଉଥିଲେ। ଭଲ ପାଇବାର ଅନ୍ତିମ ପାହାଚ ବି ଚଢ଼ି ସାରିଥିଲେ। ଯେବେ ସେ ପୁଅର ସ୍ୱାର୍ଥ ହାସଲ ସାରିଥିଲା, ସେବେଠାରୁ ଦେଖେଇଥିଲା ତାର ଅସଲ ରୂପ। ପୁଅ ପାଇଁ ଝିଅ ଖୋଜା ବି ଆରମ୍ଭ କରିଦେଇଥିଲେ ପୁଅ ଘର ଲୋକେ। ସେ ଭାଇଙ୍କର ଭଉଣୀ ଯେତେ ଥର ବି ପଚାରୁଥିଲେ, କାହାକୁ ଭଲ ପାଉଛୁ ଯଦି କହ, ଆମେ ତାହା ସହ ମ୍ୟାରେଜ କରିଦେବ ତୁ, ପ୍ରତ୍ୟେକ ଥର ସେ ଠକି ଚାଲିଥିଲେ ଆଉ ମିଛ କହି ଲୁଚେଇ ଦେଉଥିଲେ ନିଜ କଳା କାରନାମାକୁ। ଏ ଘଟଣା ଭିତରେ ପୁଅ ପାଇଁ ପ୍ରସ୍ତାବ ଆସେ ତା ମାମୁଁ ଘର ସାଇଡରୁ। ପୁଅ ରାଜି ବି ହୋଇଯାଏ ତାର ସୁନ୍ଦର ଯୌବନକୁ ଦେଖି, କିନ୍ତୁ ଆଡ଼େ ସନ୍ଧ୍ୟା ଭଉଣୀକୁ ମିଛ କହି ମନା କରିଥିଲା କି ଯେହେତୁ ତୋର ଅଦର କାଷ୍ଟ, ମୋ ଘର ଲୋକ ରାଜି ହେଲେନି ବୋଲି। କିନ୍ତୁ ଅସଲରେ ତ ସେ ଦୁହିଁଙ୍କର ଲଭ୍ ଷ୍ଟୋରି ତାଙ୍କ ଘରେ ସେ ଭାଇ ଜଣେଇ ନଥିଲେ। ଯେବେ ଜାଣିବାକୁ ପାଇଥିଲେ ସନ୍ଧ୍ୟା ଭଉଣୀ ଏସବୁ ମିଛ ଛଳନାକୁ, ତାଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। କାନ୍ଦି କାନ୍ଦି ପୁଅର ମାଆକୁ କଲ୍ କରି ପକାନ୍ତି ସନ୍ଧ୍ୟା ଭଉଣୀ, କିନ୍ତୁ ସେ ତାଙ୍କ ନିଜ ପୁଅ ଥିଲେ ବୋଲି ସେଥିପାଇଁ ମାଆଙ୍କୁ ତାଙ୍କ ଭୁଲ ଦେଖାଯାଇ ନଥିଲା। ମା ସିଧା କହିଥିଲେ, ମୋ ପୁଅ ହୀରା ମୁଣ୍ଡା, ସେ କାହାକୁ ବି ଭଲ ପାଇନି। ଏତିକି ଶୁଣି କଲ୍ଟିକୁ କାଟି ଦିଅନ୍ତି ସନ୍ଧ୍ୟା ଭଉଣୀ। ଯେମିତି ଲାଗୁଥିଲା ସନ୍ଧ୍ୟାଙ୍କୁ, ମିଛ ଛଳନା ଆଗରେ ବଳି ପଡ଼ିଯାଉଛି ମୋ ସତ ଭଲ ପାଇବା। କିଛି ଦିନ ଭିତରେ ସନ୍ଧ୍ୟା କଲ୍ କରନ୍ତି ସେ ପୁଅର ଭଉଣୀକୁ। ସେ ଭଉଣୀ ପ୍ରୁଫ୍ ମାଗନ୍ତି ଦୁହିଁଙ୍କର ମିଳାମିଶା ଫଟୋକୁ। ଯେହେତୁ ସନ୍ଧ୍ୟା ପାଖରେ ଫଟୋ ଥିଲା ଦୁହିଁଙ୍କର ଏକାଠି ହେବାର, ସେ ସବୁକୁ ଦେଖେଇ ଦିଅନ୍ତି ପୁଅର ଭଉଣୀ। ଭଉଣୀ ଏସବୁକୁ ଦେଖି ଚୁପ୍ ହୋଇଯାଉଥିଲେ ଆଉ କଲ୍ଟିକୁ କାଟି ଦେଇଥିଲେ। ତାପରେ ଘରେ ଦେଖେଇଥିଲେ କି ଦୁହିଁଙ୍କର ମିଳାମିଶା ଫଟୋକୁ। ତାକୁ ଦେଖି ଘର ଲୋକଙ୍କ ମୁଣ୍ଡ ତଳକୁ ନଇଁ ଯାଇଥିଲା। ସେ ଭାଇଙ୍କର ସେବେଠାରୁ ସନ୍ଧ୍ୟାକୁ ଉପରେ ରାଗ ଚାଲି ଆସିଥିଲା, କ'ଣ ପାଇଁ ଆମ ଫଟୋକୁ ମୋ ଫ୍ୟାମିଲି ଆଗରେ ଦେଖେଇଲୁ? ସତ କହିବାକୁ ଗଲେ ଏ ଭାଇ ଜଣକ ଚାହୁଁଥିଲେ ନିଜର ଛବି, ନିଜ ଇଜ୍ଜତ ଘର ଲୋକଙ୍କ ଆଗରେ ମଉଳି ନ ପଡ଼ୁ। ସେଥିପାଇଁ ତ ସେ ଭାଇ ତାଙ୍କ ସାଙ୍ଗସାଥିକୁ ଲଗେଇ ଏ ଭଉଣୀକୁ ହଇରାଣ କରୁଛନ୍ତି। ଏସବୁ ପରେ ବି ସନ୍ଧ୍ୟା ଭଉଣୀ ସେ ଭାଇଙ୍କୁ ପାଗଳ ପରି ଭଲ ପାଉଛନ୍ତି। ସେ ଭାଇଙ୍କ ମାଆଙ୍କୁ ମୋର ଏତିକି ନିବେଦନ, ସେ ଏମିତି ଜାତିକୁ ନ ଦେଖି ଦୁଇ ଜଣଙ୍କୁ ଏକାଠି କରିଦିଅନ୍ତୁ। ମା, ସେ ଯେହେତୁ ଆପଣଙ୍କ ସେ ପୁଅ, ତାଙ୍କ ଭୁଲ ଆପଣଙ୍କୁ ଦେଖା ନ ଦେଇପାରେ, କିନ୍ତୁ ଥରେ ଭାବନ୍ତୁ, ଝିଅର ଯେଉଁ କ୍ଷତି ହୋଇଛି ଆପଣ ଜୀବନ ଭିତରେ ସୁଝି ପାରିବେ? ଥରେ ଭାବନ୍ତୁ, ଆପଣଙ୍କ ଝିଅ ସହ ଯଦି କେଉଁ ପୁଅ ଠିକ୍ ଏମିତି କରିଥାନ୍ତା, ଆପଣ କ'ଣ ତାଙ୍କୁ ସହି ପାରିଥାନ୍ତେ? ଆଜ୍ଞା, ଏ କଳିଯୁଗ, ଜାତିରେ ବି ମ୍ୟାରେଜ କରି ସାରା ଜୀବନ ସାଥିରେ ରହିପାରୁନାହାନ୍ତି। କେଉଁ ଝିଅକୁ ନେଇ ଚାଲିଗଲାଣି ତ ଆଉ କିଏ କେଉଁ ଅନ୍ୟ ପୁଅ ସହ ଚାଲିଗଲାଣି, ଏମିତିକି ମ୍ୟାରେଜ ପରେ ବି। ସେଥିପାଇଁ ଏ ଭଉଣୀକୁ ଆପଣ ଘରର ବୋହୂ କରି ନିଅନ୍ତୁ, କାହିଁକି ନା ଗୋଟେ ପୁଅ ପାଇଁ ଯଦି ଗୋଟେ ଝିଅ କାନ୍ଦି ପାରୁଛି, ଆପଣ ବି ଭାବନ୍ତୁ ସେ ମ୍ୟାରେଜ ନ କରି ସେ ପୁଅକୁ କେତେ ଭଲ ପାଉଛି। ସେଥିପାଇଁ ମା, ଜାତି ନ ଦେଖି ଲୋକଙ୍କ ହୃଦୟ ଦେଖନ୍ତୁ। ଦେଖିବେ, ଆପଣଙ୍କ ସୁନାର ସଂସାର ହସ ଖୁସିରେ ଚାଲିବ। କ'ଣ ଠିକ୍ କହିଲି ନା? ଆଜ୍ଞା, ଆପଣ ଏ ଭିଡ଼ିଓକୁ ସମସ୍ତଙ୍କୁ ସେୟାର କରନ୍ତୁ, ଯେମିତି ସେ ଭାଇ ଆଉ ତାଙ୍କ ମାଆଙ୍କ ପାଖରେ ଏ ଭିଡ଼ିଓ ପହଞ୍ଚି ପାରିବ ଆଉ ସନ୍ଧ୍ୟା ଭଉଣୀ ତାଙ୍କ ଲଭ୍କୁ ଫେରି ପାଇବେ। କାହାଣୀ ଶୁଣି କେମିତି ଲାଗିଲା, ନିଜ ମତ କମେଣ୍ଟରେ ଦେବେ। ଆପଣ ଯଦି ନିଜ କାହାଣୀକୁ ନେଇ ଭିଡ଼ିଓ କରିବା ପାଇଁ ଚାହୁଁଛନ୍ତି, ଏ ଭିଡ଼ିଓକୁ ସେୟାର କରି କମେଣ୍ଟ କରି ମୋତେ ମେସେଜ କରନ୍ତୁ। ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣଙ୍କୁ କିଛି ନା କିଛି ଶିକ୍ଷା ଦେବ। ଏବେ ହିଁ ଫଲୋ ଆଉ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।